हेलो डियर स्टूडेंट, वेलकम बैक टू एजुकेशनल वर्ल्ड ऑफ ओडिशा। स्टूडेंट आज आम षष्ठ आज इंग्लिश अच्छी आम पूर्व कौन ना पुलिस सन इन लव पढ़ी से टाइप आउ गोटे स्टोरी अच्छी पढ़ा कौन। Once a foolish Santal son-in-law went to his in-laws place. सांताଳ ଯେଉଁ ଥିବ ଆଦିବାସୀ ମାନେ ସେ କ'ଣ ନା ଗୋଟେ ପୁଲିସ୍ ମାନେ ବୋକା ବୋକା ଜ୍ୱାଇଁ କେଉଁଠି ନା ତା ଶ୍ୱଶୁର ଇନ୍-ଲ ମାନେ ତା ଶ୍ୱଶୁର ଘରକୁ ଯାଇଥିଲା। ହିଜ୍ ମଦର ଇନ୍-ଲ କୁକ୍ଡ ଡେଲିସିୟସ୍ ଡିସେସ୍ ଫର୍ ହର୍ ସନ୍-ଇନ୍-ଲ। ତାର ମା ଶାଶୁ ମଦର ଇନ୍-ଲ ମାନେ ଶାଶୁ ତାକୁ ଗୋଟେ ସ୍ୱାଦିଷ୍ଟ ଖାଇବା ବନେଇଥିଲେ। କାହା ପାଇଁ ନା ଜ୍ୱାଇଁଙ୍କ ପାଇଁ। ଜ୍ୱାଇଁ ଯେହେତୁ ଆସିଛନ୍ତି ଶ୍ୱଶୁର ଘରୁ ବୁଲି ତ କ'ଣ କରିଛନ୍ତି ନା ବହୁତ ସ୍ୱାଦିଷ୍ଟ ଖାଇବା ସବୁ ବନେଇଛନ୍ତି। ୱାନ୍ ଅଫ୍ ଦ ଡିସେସ୍ ୱାଜ୍ ଏ କରି ମେଡ୍ ଆଉଟ୍ ଅଫ୍ ବମ୍ବୋ ସୁଟ୍। ସେ ଯେତେ ତରକାରୀ ବା ଖାଦ୍ୟ ବନେଇଥିଲେ ତା ଭିତରୁ ଗୋଟେ ଥିଲା କ'ଣ ନା ବମ୍ବୋ ସୁଟ୍ ମାନେ ବାଉଁଶ ଗଛର ଯେଉଁ ଗଜା, ସୁଟ୍ ମାନେ ଗଜା, ବାଉଁଶ ଗଛର ଯେଉଁ ଗଜାରୁ ସେ ତିଆରି କରିଥିଲେ। ତ ସନ୍-ଇନ୍-ଲ ଲାଇକ୍ଡ ଇଟ୍ ଭେରି ମଚ୍ ଆଣ୍ଡ ଆସ୍କ୍ଡ ମଦର-ଲ। ସେ ଯେଉଁ ସନ୍-ଇନ୍-ଲ ଲାଇକ୍ଡ ଇଟ୍ ଭେରି ମଚ୍ ମାନେ ଯେଉଁ ବାଉଁଶ ଗଛର ଯେଉଁ ଗଜାରୁ ଯେଉଁ ତରକାରୀଟା କରିଥିଲେ ଗଜାରେ ପ୍ରସ୍ତୁତ ତାକୁ କ'ଣ ତାକୁ ତାଙ୍କ ଜ୍ୱାଇଁଙ୍କୁ ବହୁତ ଭଲ ଲାଗିଲା। ସେ ତା ଶାଶୁକୁ ପଚାରିଲା, ମଦର ଦ କରି ଇଜ୍ ଏକ୍ସଟ୍ରିମଲି ଡେଲିସିୟସ୍। ଦ କରି ଇଜ୍ ଏକ୍ସଟ୍ରିମଲି ଡେଲିସିୟସ୍ କହିଲା କି ମାନେ ଯେଉଁ ବମ୍ବୋ କରିଟା ବହୁତ ସ୍ୱାଦିଷ୍ଟ ହେଇଛି। ହ୍ୱାଟ୍ ଇଜ୍ ଦ କରି ମେଡ୍ ଫ୍ରମ୍? ତାହେଲେ ଏ କରିଟା କେଉଁଥିରୁ ତିଆରି ହେଇଛି? ଇନଷ୍ଟେଡ୍ ଅଫ୍ ଆନ୍ସରିଂ ହିଜ୍ କ୍ୱେଶ୍ଚିନ୍ ସି ପଏଣ୍ଟେଡ୍ ଆଟ୍ ଦ ବମ୍ବୋ ଡୋର୍। ତା ପ୍ରଶ୍ନର ଉତ୍ତର ଦେବା ପାଇଁ ଜ୍ୱାଇଁର ପ୍ରଶ୍ନର ଉତ୍ତର ଦେବା ପାଇଁ କ'ଣ ନା ସେ ଯେଉଁ ବାଉଁଶରେ କବାଟ ହେଇଥିଲା ସେ କବାଟ ଆଡ଼କୁ ଦେଖେଇଦେଲେ। ଦ ସନ୍-ଇନ୍-ଲ ଆସ୍କ୍ଡ, ଇଜ୍ ଇଟ୍ ଫ୍ରମ୍ ବମ୍ବୁ? ଜ୍ୱାଇଁଟି ପଚାରିଲା ଶାଶୁକୁ, କ'ଣ ଏଇଟା ବମ୍ବୁରୁ ତିଆରି ହେଇଛି? ତାପରେ ତା ଶାଶୁ କହିଲେ, ଏସ୍ ସନ୍, ଦ କରି ଇଜ୍ ମେଡ୍ ଫ୍ରମ୍ ବମ୍ବୋ ଆଣ୍ଡ ଇଜ୍ ଦେୟାରଫର୍ କଲ୍ଡ ବମ୍ବୋ କରି। କହିଲେ କି ହଁ ସେ ତରକାରୀଟି ବାଉଁଶରୁ ତିଆରି ହେଇଛି, ସେଥିପାଇଁ ଆ ନାଁ କ'ଣ ନା ବାଉଁଶ ତରକାରୀ ବା ବମ୍ବୋ କରି। କିନ୍ତୁ ବାଉଁଶରୁ କ'ଣ ଏଇ କବାଟ ଲାଗିଥିବା ବାଉଁଶ ସେ ବାଉଁଶର ଗଜାରୁ ତିଆରି ହେଇଛି। କିନ୍ତୁ ଜ୍ୱାଇଁଟି ବୁଝିଲା କି କବାଟ ଥିବା ବାଉଁଶରୁ ହିଁ ତିଆରି ହୋଇଛି। ନେକ୍ସଟ ଡେ ଦ ସନ୍-ଇନ୍-ଲ ୱାଜ୍ ଏବାଉଟ୍ ଟୁ ଲିଭ୍ ଫର୍ ହିଜ୍ ହୋମ୍। ତା ପରଦିନ ଜ୍ୱାଇଁ କ'ଣ ନା ବାହାରିଲା ଶ୍ୱଶୁର ଘରରୁ ତାଙ୍କ ଘରକୁ ଯିବା ପାଇଁ। ତ ବମ୍ବୋ କରି କେମ୍ ଟୁ ହିଜ୍ ମାଇଣ୍ଡ। ଯେଉଁ ବାଉଁଶ ତରକାରୀ କଥା ତା ମୁଣ୍ଡକୁ ପୁଣି ଆସିଗଲା, ତାକୁ ବହୁତ ଭଲ ଲାଗିଛି। ହି ଥଟ୍ ଅଫ୍ କୁକିଂ ବମ୍ବୋ କରି ଆଟ୍ ହୋମ୍। ସେ ଭାବିଲା କି ବମ୍ବୋ କରିଟା ମୁଁ କ'ଣ ନା ଘରେ ତିଆରି କରିବି। ବଟ୍ ଦେ ଡିଡ୍ ନଟ୍ ହାଭ୍ ବମ୍ବୋ, ସୋ ହି କ୍ୟାରିଡ୍ ହୋମ୍ ଦ ବମ୍ବୋ ଡୋର୍ ଅଫ୍ ହିଜ୍ ଇନ୍-ଲସ୍ ହାଉସ୍। କିନ୍ତୁ ତାଙ୍କର ସେଠି କ'ଣ ନା ବାଉଁଶ ନଥିଲା, ସେଥିପାଇଁ ସେ କ'ଣ କଲା ନା ତା ଗଲାବେଳେ ତା ସହିତ ତା ଶାଶୁଘରର ଯେଉଁ ବାଉଁଶ ତିଆରି କବାଟଟି ତାକୁ ଧରିକି ନେଇଗଲା। ଦେଖ ଏଠି ଚିତ୍ର ଦେଇଛି, ତାକୁ କେମିତି ବାଉଁଶ କବାଟକୁ ମୁଣ୍ଡେଇ ମୁଣ୍ଡେଇ କ'ଣ ନା ଯାଉଛି। ଟୁ ଦେଖିବା। ରିଚିଂ ହୋମ୍ ହି ଆସ୍କ୍ଡ ଟୁ ହିଜ୍ ୱାଇଫ୍ ଟୁ ପ୍ରିପେୟାର ବମ୍ବୋ କରି। ଯେତେବେଳେ ରିଚିଂ ହୋମ୍ ମାନେ ଘରେ ପହଞ୍ଚିବା, ଘରେ ପହଞ୍ଚିଲା ପରେ ସେ ତା ସ୍ତ୍ରୀକୁ କହିଲା କି କ'ଣ ନା ବମ୍ବୋ କରି ପ୍ରସ୍ତୁତ କରିବା ପାଇଁ, ବାଉଁଶ ତରକାରୀ ପ୍ରସ୍ତୁତ କରିବା ପାଇଁ। ହି ହେଲ୍ପଡ୍ ହିଜ୍ ୱାଇଫ୍ ଇନ୍ ଚପିଂ ଦ ଡ୍ରାଏ ବମ୍ବୋ ଷ୍ଟିକ୍ସ। ସେ ତା ସ୍ତ୍ରୀ ସାହାଯ୍ୟ କଲା କେଉଁଥିରେ ନା ଚପିଂ ମାନେ ହେଉଛି କ'ଣ ନା ଯେଉଁ ବାଉଁଶକୁ ଛୋଟ ଛୋଟ ଖଣ୍ଡରେ ପରିଣତ କରିବା। ତରକାରୀ ହେବ ଥୋଡ଼ି ନା ଆଉ ସେ ବାଉଁଶ ଯେଉଁ କବାଟ ଲାଗିଛି ଗୋଟା କ'ଣ ତରକାରୀ ପଡ଼ିପାରିବ, ତାକୁ ଛୋଟ ଛୋଟ କରିବାକୁ ପଡ଼ିବ। ତ ସେ ତା ସ୍ତ୍ରୀକୁ ସେଥିରେ ସାହାଯ୍ୟ କଲା। ବଟ୍ ଦ ଡ୍ରାଏ ବମ୍ବୋ ପିସେସ୍ ଡିଡ୍ ନଟ୍ ଗେଟ୍ ବଏଲ୍ଡ। କିନ୍ତୁ ସେ ଯେଉଁ ଶୁଖିଲା କବାଟରୁ ଯେଉଁ ବାଉଁଶ ଖଣ୍ଡ ଖଣ୍ଡ ସେ କରିଥିଲା ସେ କ'ଣ ବଏଲ୍ଡ ହେଲାନି, ମାନେ ଗରମ ପାଣିରେ ଯେଉଁ ତରକାରୀ କଲା ସେ ବଏଲ୍ଡ ହେଲାନି, ସିଝିଲାନି। ଦ ପିସେସ୍ ରିମେନ୍ଡ ଆଜ୍ ହାର୍ଡ଼ ଆଣ୍ଡ ଷ୍ଟିଫ୍ ଆଜ୍ ବିଫୋର୍। ସେ ଯେଉଁ ବାଉଁଶ ଖଣ୍ଡ ଗୁଡ଼ିକ ସେ ଫାଷ୍ଟ ପକାଇଥିଲା ଏତେ ସମୟ କ'ଣ ନା ତରକାରୀ ବସାଇଲା ପରେ ବି ସେ କ'ଣ ନା ଯେମିତି କଠିନ ଥିଲା ବା ହାର୍ଡ଼ ଥିଲା, ଟାଣ ଥିଲା, ସେମିତି ରହିଥିଲା।
ହି ଆସ୍କ୍ड ହିଜ୍ ୱାଇଫ୍ ଟୁ ପୁଟ୍ ମୋର୍ ୱାଟର୍ ଆଣ୍ଡ ବଏଲ୍। ସେ ତା ସ୍ତ୍ରୀ କହିଲା ଆହୁରି ୱାଟର୍ ବା ପାଣି ଦେ, ଆହୁରି ସିଝା। ଦ୍ୟାଟ୍ ଇଭିନିଂ ହିଜ୍ ଇନଲସ୍ କେମ୍ ଟୁ ଦେୟାର ସନ୍ ଇନ୍ ଲ ହାଉସ୍। ସେହି ସନ୍ଧ୍ୟାବେଳେ କ'ଣ ନା ତା ଶାଶୁ ଶ୍ୱଶୁର କ'ଣ ନା ତାଙ୍କୁ ସେ ଜ୍ୱାଇଁଙ୍କ ଘରକୁ ଆସିଲେ ବା ତାଙ୍କ ଝିଅ ଘରକୁ ଆସିଲେ। ତ ସନ୍ ଇନ୍ ଲ ଅଫର୍ଡ ଦେମ୍ ଦ ବମ୍ବୋ କରି। ତା ଜ୍ୱାଇଁ କହିଲା କି ତା ଶାଶୁକୁ କି ବମ୍ବୋ କରି ବା ବାଉଁଶ କରି ଅଫର୍ କଲା। ଦ ଇନ୍ ଲ ଲାଭ୍ଡ ଆଟ୍ ଦେୟାର ଫୁଲିସ୍ ସନ୍ ଇନ୍ ଲ। ତା ଶାଶୁ ଆଉ ଶ୍ୱଶୁର କ'ଣ ନା ହସିଲେ କ'ଣ ନା ଗୋଟେ ବୋକା ଜ୍ୱାଇଁ ଉପରେ। ଦେ ଟୋଲ୍ଡ ହିମ୍ ଦ ବମ୍ବୋ କରି ଇଜ୍ ମେଡ୍ ଫ୍ରମ୍ ସଫ୍ଟ ବମ୍ବୋ ସୁଟ୍ ଆଣ୍ଡ ନଟ୍ ଫ୍ରମ୍ ଡ୍ରାଏ ବମ୍ବୋ ପିସେସ୍। କ'ଣ କଲା ନା ସେମାନେ କହିଲେ କି ତାଙ୍କ ଜ୍ୱାଇଁଙ୍କୁ କି ବମ୍ବୋ କରିଟା ବା ବାଉଁଶ ତରକାରୀଟା ବାଉଁଶ ଗଛର ଗଜାରୁ ତିଆରି ହୁଏ, ନା କି ଶୁଖିଲା ବାଉଁଶ କବାଟରୁ। ତ ତା ୱାର୍ଡ଼ ଗୁଡ଼ା ବି ଦେଇଛି। ତାପରେ ନେକ୍ସଟ ଚାପ୍ଟର ଆସିଲା। ନେକ୍ସଟ ଚାପ୍ଟର ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ଭିଡ଼ିଓଟି ଏତେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭଲ ଲାଗିଲେ ଲାଇକ୍ ସେୟାର କମେଣ୍ଟ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ।